ପ୍ରଶ୍ନ ନମ୍ବର 1 ଏକ ଅଙ୍କ ବିଶିଷ୍ଟ କେତୋଟି ଯୁଗ୍ମ ସଂଖ୍ୟା ଅଛି? ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୁଏ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକ ହେଲେ 1, 2, 3, 4, 5, 6, 7, 8, 9। ଏମାନଙ୍କ ମଧ୍ୟରୁ 2, 4, 6 ଓ 8 ସଂଖ୍ୟାଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତେଣୁ ଏମାନେ ହେଲେ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ ସମୁଦାୟ 4ଟି ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଅଛି।